ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳରେ ଆଳୁର ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ପ୍ରତାରଣାର ଶିକାର କାମାକ୍ଷା ନଗର ଚାଷୀ, କିଲୋ 20 ଟଙ୍କାରେ ବିହନ କିଣି 10 ଟଙ୍କା କେଜିରେ ବିକୁଛନ୍ତି ଆଳୁ, ସଂରକ୍ଷଣ ସୁବିଧା ନଥିବାରୁ ଆଳୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଧୀନସ୍ଥ ବାଇସିଙ୍ଗା, ରେକୁଳା, ବାଲିଗୁରଡ, ମହୁଲପାଳ, ଇନ୍ଦିପୁର, ପାଟରପଦା, ଲୋଧଣୀ ଓ କଙ୍କଡ଼ାହାଡ଼ ଆଦି ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଆଳୁ ଚାଷ କରାଯାଉଛି। ଏବେ ଅମଳ ସମୟ, କିନ୍ତୁ ଚାଷୀ ଖୁସି ହେବା ବଦଳରେ ଚିନ୍ତାରେ ପଡ଼ିଛି। ଆଳୁ ବିହନ କିଲୋ ପିଛା 20 ଟଙ୍କାରେ କିଣି ଚାଷ କରିଥିଲେ, ଏବେ ଆଳୁ କେଜି 10 ଟଙ୍କାରେ ବିକ୍ରି କରିବାକୁ ପଡ଼ୁଛି। ଅଭାବୀ ବିକ୍ରିର ଶିକାର ହୋଇଛନ୍ତି କାମାକ୍ଷାନଗରର ଆଳୁ ଚାଷୀ। ଆଖପାଖରେ ଶୀତଳ ଭଣ୍ଡାର ନଥିବାରୁ ସଂରକ୍ଷଣ କରି ନପାରି ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି ଆଳୁ। ଏଥିପାଇଁ ବ୍ୟାପକ କ୍ଷତି ସହିବାକୁ ପଡ଼ୁଛି ଚାଷୀମାନଙ୍କୁ। ଆଳୁ ଖୋଳା ସରିଲାଣି, ଆଉ ଅଳ୍ପ ଖଣ୍ଡିଏ ଅଛି। ସରକାର ସାହାଯ୍ୟରୁ କିଛି ଆମେ ବ୍ୟବସ୍ଥା ପାଇଲୁ ନାହିଁ। ଆଉ ହର୍ଟିକଲଚର ଯେଉଁଟା ମାନେ କରୁଥିଲେ ସିଏ କିଛି ସାହାଯ୍ୟ ଦେଉଥିଲେ, ତାପରେ ସେ ବି କିଛି ଦେବାର ନାହିଁ। ଏଠି ଗୋଟେ ଏରିଆ ଯଦି ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା କିଛି କିଛି ଆମେ ପାଆନ୍ତୁ। ସରକାର ଆଳୁ ଚାଷୀଙ୍କ ପାଇଁ କୌଣସି ସୁବିଧା ନଦେବାରୁ ଚାଷୀମାନେ ହତାଶ ହୋଇକିରି ବାଜା ଆଳୁ ଲଗେଇକିରି ଲୋକସାନରେ ପଡ଼ୁଛନ୍ତି। ଆଉ ଆମର ଶୀତଳ ଭଣ୍ଡାର ଆଜ୍ଞା ହେଲେ ଆମେ ଯେଉଁ ଦେଢ଼ କରିକି ଏକରେ ଆଳୁ କରୁଛୁ, ଆମ ଆଳୁଟା ଆମ ଶୀତଳ ଭଣ୍ଡାର ରହନ୍ତୁ, ଆମେ ବିହନ ଆଣିବି ଲଗେଇ ପାରନ୍ତୁ, କିନ୍ତୁ ଶୀତଳ ଭଣ୍ଡାର ଯେହେତୁ ନାହିଁ ଆମେ ବାଧ୍ୟ ହୋଇକି 10 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛୁ। ସରକାରଠୁ କ'ଣ ସାର ନା କ'ଣ ବିହନ ନା କ'ଣ ମଞ୍ଜି ପାଉଛୁ କିଛି ତ ନାହିଁ। ଆମ ଅଞ୍ଚଳରେ ଯଦି ଗୋଟେ ଶୀତଳ ଭଣ୍ଡାର ଥାଆନ୍ତା ସବୁକିଛି ସୁବିଧା ହୁଅନ୍ତା ବା ପାଆନ୍ତୁ। ଆଉ ତ କିଣୁଛୁ 20-25 ଟଙ୍କା କେଜି ଏ ଯେଉଁ ବିହନ ବିକିଲା ବେଳକୁ 10-5 ଟଙ୍କାରେ ମେଣ୍ଢଉଛୁ ବେପାରୀଙ୍କି, ଆଉ କ'ଣ କରିବି। ପ୍ରାୟ 20 ବର୍ଷ ତଳେ ଭୁବନଠାରେ ସମବାୟ ବିଭାଗର ଏକ ଶୀତଳ ଭଣ୍ଡାର ଥିଲା। କାମାକ୍ଷାନଗର ଉପଖଣ୍ଡର ଚାଷୀ ସେଠାରେ ନିଜ ଉତ୍ପାଦିତ ଆଳୁ ସଂରକ୍ଷିତ କରି ରଖୁଥିଲେ, ଯାହାଫଳରେ ବଜାରରେ ଆଳୁ ଦର ନିୟନ୍ତ୍ରିତ ରହୁଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଶୀତଳ ଭଣ୍ଡାରଟି ବନ୍ଦ ହୋଇଗଲା। ରାଜ୍ୟ ସରକାର ତାର ପୁନରୁଦ୍ଧାର ପାଇଁ ନା କୌଣସି ଉଦ୍ୟମ କଲେ, ନା ନୂଆ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଲା। କାମାକ୍ଷାନଗର ହେଉଛି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ। 2004ରୁ ଏଠାରୁ ଲଗାତାର ବିଧାୟକ ନିର୍ବାଚିତ ହୋଇ ଆସୁଛନ୍ତି, ହେଲେ ଆଜି ଯାଏ ନିଜ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ଖୋଲି ପାରିଲେ ନାହିଁ। କିଣିଲା ବେଳକୁ 20-22 ଟଙ୍କାରେ କିଣୁଛୁ, ବିକିଲା ବେଳକୁ 10-5 ଟଙ୍କାରେ ବିକ୍ରି କରୁଛୁ। କିନ୍ତୁ ସରକାର ଆଗରୁ ଦେଉଥିଲେ ଆଳୁ ସାର ବିହନ ଯାହା ଜିନିଷ ଦେଉଥିଲେ, ଏବେ କିଛି ନାହିଁ। ଶୀତଳ ଭଣ୍ଡାରଟିଏ ହେଲେ ଆଜ୍ଞା ଭଲ ହୁଅନ୍ତା, ବି ମାଗଣାରେ ସାର ବିହନ ମିଳିଲେ ବି ସୁବିଧାରେ ଆମେ ଟିକେ ପାଆନ୍ତୁ। ଚାଷୀମାନେ ଅପେକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଯଦି ଏକ ଶୀତଳ ଭଣ୍ଡାରଟିଏ କାମାକ୍ଷାନଗର ଉପଖଣ୍ଡରେ ନିର୍ମାଣ ହୁଏ, ତାହେଲେ ଏ ଅଞ୍ଚଳର କଙ୍କଡ଼ାହାଡ଼ ଅଞ୍ଚଳ କୁହନ୍ତୁ, ପର୍ଜଙ୍ଗ ଅଞ୍ଚଳ କୁହନ୍ତୁ, ଭୁବନ, କାମାକ୍ଷାନଗର 4ଟି ବ୍ଲକର କୃଷକ ଭାଇମାନେ ଯେଉଁମାନେ ଆଳୁ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଟିକେ ନଜର ପକାନ୍ତୁ ବିଜେଡ଼ିର 2014 ମସିହାର ଏହି ନିର୍ବାଚନ ଇସ୍ତାହାର ଉପରେ। ଲେଖାଯାଇଛି, ବିଜେଡ଼ି ସରକାରକୁ ଆସିରେ ପ୍ରତି ବ୍ଲକରେ ରିହାତି ପ୍ରଦାନ ସହ PPP ଭିତ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ଖୋଲିବାକୁ ଉଦ୍ୟମ କରିବ। ଅର୍ଥାତ୍ ଓଡ଼ିଶାର 314 ବ୍ଲକରେ ଅତି କମ୍ରେ 314ଟି ଶୀତଳ ଭଣ୍ଡାର ଖୋଲିବା କଥା। 2014ରେ ବିଜେଡ଼ି ଜିତିଲା, ଓଡ଼ିଶାକୁ ଶାସନ କଲା, ପୁଣି 2019 ନିର୍ବାଚନରେ ମଧ୍ୟ ବିଜେଡ଼ି ଜିତିଲା, ହେଲେ ନୂଆ ଶୀତଳ ଭଣ୍ଡାର ଖୋଲିବା ବଦଳରେ ପୁରୁଣା କୋଲ୍ଡ ଷ୍ଟୋର୍ଗୁଡ଼ିକ ବନ୍ଦ ହୋଇଗଲା। କୃଷି ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ 132ଟି ଶୀତଳ ଭଣ୍ଡାର ମଧ୍ୟରୁ କାର୍ଯ୍ୟ କରୁଛି ମାତ୍ର 37 କୋଟି, ଅର୍ଥାତ୍ ଅଚଳ ହୋଇ ପଡ଼ି ରହିଛି 95ଟି ଶୀତଳ ଭଣ୍ଡାର। ଏପରିକି ଖୋଦ୍ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ବି ଶୀତଳ ଭଣ୍ଡାରଟିଏ ନାହିଁ। କାମାକ୍ଷାନଗର ଉପଖଣ୍ଡରେ ଆଳୁ ଚାଷ ପାଇଁ ଅନୁକୂଳ ଜଳବାୟୁ ରହିଛି, କିନ୍ତୁ ରାଜ୍ୟରେ ଶାସନ କରୁଥିବା 24 ବର୍ଷର ବିଜେଡ଼ି ସରକାରର ଅପାରଗତାରୁ ଚାଷୀ ଆଳୁ ଚାଷରୁ ମୁହଁ ଫେରାଇବାକୁ ଆଉ ବେଶୀ ଦିନ ଲାଗିବନି। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।